ଏବଂ ପିସ୍, ଆଧ୍ୟାତ୍ମିକ ପ୍ରତି ଲୋକଙ୍କର ଧାରଣା ଚେତନା ବଢ଼ୁ ଏବଂ ପିସଫୁଲ୍ ଲାଇଫ୍ ପ୍ରତି ଲୋକମାନେ ସଜାଗ ହୁଅନ୍ତୁ। ସକାଳେ ଧ୍ୟାନ କରାଯାଇଥିଲା, ତାପରେ ବର୍ତ୍ତମାନ ଏଠି ଆମର ସତ୍ସଙ୍ଗ କରାଗଲା, ମେଡ଼ିଟେସନ୍ କରାଗଲା, ତା ସହିତ କିଛି ମାନସିକ ସ୍ତରରେ ବହୁତ ଉନ୍ନତି ଆସେ, କାହିଁକିନା ଗୁରୁଜୀଙ୍କର ଯେଉଁ ସୁଦର୍ଶନ କ୍ରିୟା, ଯେଉଁଟା ସେ ଯାହାର ସେ ଉଦ୍ଭାବକ, ସେଇଟା ଆଜି ସାରା ବିଶ୍ୱରେ ବହୁତ ଲୋକ ତା ଦ୍ୱାରା ଅନୁପ୍ରାଣିତ ହେଉଛନ୍ତି ଏବଂ ତା ଦ୍ୱାରା ବହୁତ ତାଙ୍କୁ ହେଲ୍ପ ମିଳୁଛି। ଜିଲ୍ଲା ସଂଯୋଜକ ଭାବରେ କାର୍ଯ୍ୟ କରୁଛି। ଆର୍ଟ ଅଫ୍ ଲିଭିଂ ହେଉଛି ଆମର ଏକ ଆଧ୍ୟାତ୍ମିକ ସଂସ୍ଥା, ଯାହାକି 180ଟା ଦେଶରେ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ପରିଚାଳିତ ହେଉଅଛି। ଆମର ବାଙ୍ଗାଲୋର ହେଉଛି ମୁଖ୍ୟ ଆଶ୍ରମ। ଆର୍ଟ ଅଫ୍ ଲିଭିଂରେ ମୁଁ 2011 ମସିହାରୁ ଏଠାରେ ଶିକ୍ଷା ଲାଭ କରିଅଛି। ବର୍ତ୍ତମାନ ଏ ଯେଉଁ ପ୍ରତିବର୍ଷ ଯେମିତି ମାନେ ଧ୍ୟାନ ମାଦି ଦୁନିଆର ବର୍ତ୍ତମାନ ଏତେ ମାନେ ପରିସ୍ଥିତି ଯୁଦ୍ଧ ସବୁ ପାଇଁ ବର୍ତ୍ତମାନ ଯେତିକି ଶାନ୍ତି ରଖିବା ପାଇଁ ରବିଶଙ୍କର ବହୁତ କିଛି, ଆମ ଗୁରୁଜୀ ଶ୍ରୀ ଶ୍ରୀ ରବିଶଙ୍କର ବହୁତ କିଛି କାର୍ଯ୍ୟ କରିଛନ୍ତି। ସେଥିମଧ୍ୟରୁ ପ୍ରତି ଆଜି ହେଉଛି ଶ୍ରୀ ଶ୍ରୀ ରବିଶଙ୍କରଙ୍କର ପବିତ୍ର ଜନ୍ମଦିବସ। ଜନ୍ମଦିବସରେ ଆମର ଏଠି ସକାଳେ ଧ୍ୟାନ କରାଯାଇଥିଲା, ତାପରେ ବର୍ତ୍ତମାନ ଏଠି ଆମର ସତ୍ସଙ୍ଗ କରାଗଲା, ମେଡ଼ିଟେସନ୍ କରାଗଲା, ତା ସହିତ କିଛି ସଙ୍ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ତାପରେ ପ୍ରସାଦ ସେବନ ହେବ। ଏମିତି ପ୍ରତିବର୍ଷ କରାଯାଏ। ଆମର ବର୍ଷ ସାରା ସେବା କାର୍ଯ୍ୟ ରୁହେ। ସେବା କାର୍ଯ୍ୟରେ ପ୍ରତ୍ୟେକ ମାନେ ବୃଦ୍ଧା ଆଶ୍ରମ, ଜଳାଶ୍ରମ, କିନ୍ନର ସେବା, ପ୍ରତ୍ୟେକ ଜାଗାରେ ଆମେ ସେବା କରିବାକୁ ପହଞ୍ଚିଥାଉ। ଗୁରୁଜୀ ଯାହା କହିଛନ୍ତି, ସେବା ସାଧନା ସତ୍ସଙ୍ଗ, ସେବା ସାଧନା ସତ୍ସଙ୍ଗ, ତିନିଟା ଏସ୍ କଲା ପରେ ଆମ ଅଟୋମେଟିକ୍ ମୁହଁରେ ସ୍ମାଇଲ୍ ଆସିଯାଏ। ଜଣେ ଲୋକର କିଛି ନଥାଇକି ବି ଯଦି ସୁଦର୍ଶନ କ୍ରିୟା କରୁଛି, ସିଏ ବି ତାର ବହୁତ କିଛି ଅସାଧ୍ୟ ରୋଗ ହେଉ, ଆର୍ଥିକ ପରିସ୍ଥିତି ହେଉ କିମ୍ବା ତାର ଆଧ୍ୟାତ୍ମିକ କ୍ଷେତ୍ରରେ ସବୁଠି ନିଶ୍ଚିନ୍ତ ଉନ୍ନତି ହୋଇଥାଏ। ସେଥିପାଇଁ ସମସ୍ତେ ଏ ଜାଗାରେ ଯୋଡ଼ି ହେଉଛନ୍ତି। ପ୍ରାୟ 180ଟା ଦେଶ ଏଥିରେ ଯୋଡ଼ି ହୋଇଛନ୍ତି। ଆମେ ମଧ୍ୟ ଏଥିରେ ଆଜି ପର୍ଯ୍ୟନ୍ତ 2011 ମସିହାରେ ମୁଁ ନିଜେ ଏଥିରେ ଶିକ୍ଷା ଲାଭ କରି ଆସୁଅଛି। କ'ଣ କହିବେ ଯେଉଁ ରହିଛନ୍ତି ୟା ଦ୍ୱାରା ଯେଉଁ ମେମ୍ବରମାନେ ଅଛନ୍ତି ଏବଂ ଅନ୍ୟକୁ ମେସେଜ କ'ଣ କହିବେ? ଆପଣ ଯେତେ ଦିନ ସାରା ଯେତେ ଜଞ୍ଜାଳ ଦୁଃଖ କଷ୍ଟ ଥାଆନ୍ତୁ, ଯଦି ମେଡ଼ିଟେସନ୍, ଆମର ମୁଖ୍ୟ ହେଲା ଧ୍ୟାନ, ଧ୍ୟାନ ଯଦି 5-10 ମିନିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ମନ ଶରୀର ସବୁ ସୁସ୍ଥ ରହିବ ଏବଂ ଆପଣ ଗୋଟେ ଭଲ ବାତାବରଣ ଦେଇପାରିବେ, ଭଲ ବାତାବରଣ ଯୋଗାଇ ପାରିବେ ସମାଜକୁ। କହିବା ଯେଉଁ ଆର୍ଟ ଅଫ୍ ଲିଭିଂର ଏକ୍ସପିରିଏନ୍ସ କ'ଣ କହିବେ? ଯେହେତୁ ଆପଣ ଏତେ ଦିନ ରହିଛନ୍ତି, ବର୍ଷା ଆଜି ମଧ୍ୟ ଟିକେ କିଭଳି ଭାବରେ ଯେହେତୁ ଲାଗିଛି 13 ତାରିଖ ଗୋଟେ ବଡ଼ ଆକାରରେ ପ୍ରୋଗ୍ରାମ୍, ଆପଣ ଏକ୍ସପିରିଏନ୍ସ କ'ଣ ରହିବ? ମୁଁ ତ ଆର୍ଟ ଅଫ୍ ଲିଭିଂରେ ବହୁତ ଦିନ ହେଲା ଜଡ଼ିତ ହେଇନାହିଁ, କିନ୍ତୁ ମୁଁ ଲାଷ୍ଟ ଜାନୁଆରୀରୁ ଜଡ଼ିତ ହେଇଛି। ମୁଁ ବାଙ୍ଗାଲୋରରେ ବିଗତ 15 ବର୍ଷ ହେଲାଣି ଅଛି ଏବଂ ସେଠି ଗୁରୁଦେବଙ୍କର ଆଶ୍ରମ ଅଛି, ଯେଉଁଟାକି ଭାରତର ସର୍ବବୃହତ ଆଶ୍ରମ। ମୁଁ ସେଠାକୁ ବହୁତ ଥର ଯାଇଛି, ହେଲେ ଗୁରୁଜୀଙ୍କର ଗୋଟେ ଭକ୍ତ ହିସାବରେ ମୁଁ ଯାଇନି। ମୁଁ ଯାଇଥିଲି ସେଠିକି ଗୋଟେ ଟୁରିଷ୍ଟ ହିସାବରେ। ସାଙ୍ଗମାନଙ୍କଠୁ ଶୁଣେ ଯେ ୟା ଦ୍ୱାରା ଆପଣଙ୍କ ମାନସିକ ସ୍ତରରେ ବହୁତ ଉନ୍ନତି ଆସେ, କାହିଁକିନା ଗୁରୁଜୀଙ୍କର ଯେଉଁ ସୁଦର୍ଶନ କ୍ରିୟା, ଯେଉଁଟା ସେ ଯାହାର ସେ ଉଦ୍ଭାବକ, ସେଇଟା ଆଜି ସାରା ବିଶ୍ୱରେ ବହୁତ ଲୋକ ତା ଦ୍ୱାରା ଅନୁପ୍ରାଣିତ ହେଉଛନ୍ତି ଏବଂ ତା ଦ୍ୱାରା ବହୁତ ତାଙ୍କୁ ହେଲ୍ପ ମିଳୁଛି। ମୁଁ ଯେବେ ସୁଦର୍ଶନ କ୍ରିୟା କଲି, ହାପିନେସ୍ ପ୍ରୋଗ୍ରାମ୍ ଜଏନ୍ କରିଥିଲି ଜାନୁଆରୀରେ, ତାର 2 ମାସ ପରେ ମୁଁ ଆଡ଼ଭାନ୍ସ କୋର୍ସ 5 ଦିନ ମୌନବ୍ରତର ଗୋଟେ ସାଇଲେନ୍ସ ପ୍ରୋଗ୍ରାମ୍ ଥିଲା, ସେଟା ମୁଁ କରିଥିଲି। ତା ଦ୍ୱାରା ମୋତେ ନିଶ୍ଚିତ ଭାବରେ ମୋ ମାନସିକ ସ୍ତରରେ ବହୁତ ସନ୍ତୁଳନ ମୁଁ ପାଇଛି ଏବଂ ସବୁଦିନ ସୁଦର୍ଶନ କରିବା ଦ୍ୱାରା ମୁଁ ନିଜ ମଧ୍ୟରେ ଗୋଟେ ଚେଞ୍ଜ ମୁଁ ନିଜେ ଫିଲ୍ କରିପାରୁଛି। ଆଉ ମୁଁ ଆଶା କରୁଛି ଏମିତି ଏଇ ଆର୍ଟ ଅଫ୍ ଲିଭିଂ ଦ୍ୱାରା ବହୁତ ଲୋକ ସୁଦର୍ଶନ କ୍ରିୟା କରନ୍ତୁ ଏବଂ ପିସ୍, ଆଧ୍ୟାତ୍ମିକ ପ୍ରତି ଲୋକଙ୍କର ଧାରଣା ଚେତନା ବଢ଼ୁ ଏବଂ ପିସଫୁଲ୍ ଲାଇଫ୍ ପ୍ରତି ଲୋକମାନେ ସଜାଗ ହୁଅନ୍ତୁ। ମୁଁ ଆଜି ଗୁରୁଜୀଙ୍କର ଜନ୍ମଦିନ, ଏଇଟା ପ୍ରତିବର୍ଷ ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ ଏବଂ ପୁରୀରେ ମଧ୍ୟ ଇୟର୍ ବାଇ ଇୟର୍ ୟାର ବହୁତ ଉତ୍କୃଷ୍ଟ ଧରଣର ସେଲିବ୍ରେସନ୍ ହେଉଛି ଏବଂ ଆଜି ଆମେ ସେଲିବ୍ରେଟ୍ କରିବା ପାଇଁ ବିଗତ ବହୁତ ଦିନ, 10 ଦିନ ହେଲାଣି ଆମେ ବହୁତ ପ୍ରୟାସ କରିଥିଲୁ ଏବଂ ଆଶା କରୁଛୁ ଆଜି ବହୁତ ଭଲରେ ହେଇପାରିଛି। ଏବଂ ଯେଉଁମାନେ ଆସିଛନ୍ତି ଆଜି ଦର୍ଶକମାନେ ଏବଂ ଭକ୍ତମାନେ, ସେମାନେ ନିଶ୍ଚିନ୍ତ ରୂପରେ ବହୁତ ଖୁସି ଥିବେ।